ଏକୁଟିଆ ଖୁସିରେ ରହିବା ଶିଖ। ଏକୁଟିଆ ଗୋଟେ ଏମିତି ଶବ୍ଦ, ଏହାକୁ ଶୁଣିବାକୁ ଆଉ ଅନୁଭବ କରିବାକୁ ସମସ୍ତଙ୍କ ଭାବନା ଅଲଗା ପ୍ରକାର। କାହା ପାଇଁ ଏକୁଟିଆ ରହିବା ଗୋଟେ ମଜା ତ କାହା ପାଇଁ ଏକୁଟିଆ ରହିବା ଗୋଟେ ସଜା। ଆମ ଜୀବନରେ କେହି ଯଦି ଆମ ପାଖରେ ରୁହେ, ଆମକୁ କେହି ସାହାଯ୍ୟ କରେ, ଆମର ଯତ୍ନ ନିଏ, ଆମେ ସେହି ଲୋକମାନଙ୍କ ସାଙ୍ଗରେ ରହିବା ଗୋଟେ ଅଭ୍ୟାସରେ ପରିଣତ ହୋଇଯାଏ। ସମସ୍ୟା ଆମର ସେବେ ସୃଷ୍ଟି ହୋଇଥାଏ, ଆମେ ଜଣକୁ ଆମ ଜୀବନରେ ଏତେ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ ସିଏ ଆମକୁ ଭ୍ୟାଲ୍ୟୁ ଦିଏ ନାହିଁ, ଆମକୁ ଇଗ୍ନୋର କରିଥାଏ, ଆମର ସାଥ ଦେବା ବଦଳରେ ଆମକୁ ନିଚା ଦେଖାଇବାକୁ ଚେଷ୍ଟା କରିଥାଏ, ଆମକୁ ବହୁତ ଖରାପ ଲାଗିଥାଏ। ଆମେ ଅନ୍ୟମାନଙ୍କ ପାଇଁ ସବୁବେଳେ ସମୟ ଦେଉଥିବା, ତାଙ୍କ କାମରେ ଆସୁଥିବା, ସେ ସବୁବେଳେ ଆମଠୁ ସେଇଆ ଆଶା କରୁଥିବେ। ଏତେ ବି କାହା ପାଇଁ ଆମକୁ କିଛି କରିବା ଉଚିତ ନୁହେଁ କି ଏ ଦୁନିଆ ଆମଠାରୁ ଫାଇଦା ଉଠେଇବ। ଖୁସିରେ ରହିବାର ସବୁଠାରୁ ଭଲ ଫର୍ମୁଲା ହେଉଛି ଏକୁଟିଆ ରହିବା ଶିଖ। ଜୀବନରେ ବହୁତ ଆଗକୁ ଯିବାର ଅଛି ତ ଏହା ସବୁଠାରୁ ଭଲ ମନ୍ତ୍ର ହେଉଛି ଏକୁଟିଆ ଖୁସିରେ ରହିବା ଶିଖ। ଜୀବନରେ ତୁମେ ନିଜକୁ ଜାଣ, ନିଜକୁ କ'ଣ ପସନ୍ଦ କ'ଣ ନାପସନ୍ଦ, ନିଜକୁ କ'ଣ କରିବାର ଅଛି, ନିଜକୁ ନେଇ କେଉଁଠି ପହଞ୍ଚିବାର ଅଛି। ନିଜକୁ ସମୟ ଦିଅ, ଏ ସ୍ୱାର୍ଥପର ସମାଜକୁ ନୁହେଁ। ଆମେ ଜାଣିଛନ୍ତି ମଣିଷ ଗୋଟେ ସାମାଜିକ ପ୍ରାଣୀ, କିନ୍ତୁ ଏହି ସମାଜର ଲୋକ ଯଦି ମଣିଷର ଶତ୍ରୁ ପାଲଟି ଯାଆନ୍ତି, ମୋ ମତରେ ଏ ସମାଜ ସହିତ ଲଢ଼ିବା ବଦଳରେ ଏକୁଟିଆ ଶାନ୍ତ ରହି ଭାବିବା ଦରକାର, ଆମ ପାଇଁ ଖୁସିରେ ରହିବା କ'ଣ ଅଧିକ ଜରୁରୀ ନୁହେଁ? ଆମ ଜୀବନର ଗୋଟେ ଲକ୍ଷ୍ୟ ନିର୍ଦ୍ଧାରଣ କରିବା କ'ଣ ଜରୁରୀ ନୁହେଁ? ଏକୁଟିଆ ପ୍ରତୀକ ହେଉଛି ସାହସର, ଏକୁଟିଆ ପ୍ରତୀକ ହେଉଛି ଖୁସିର। କାରଣ ତୁମେ କାହା ଉପରେ ନିର୍ଭର ନଥାଅ, ତୁମର ଆଶା କାହା ଉପରେ ନଥାଏ, ତୁମେ କିଛି କାମ କରିବା ପୂର୍ବରୁ କାହାର ପରମିସନ୍ ନେବାକୁ ପଡ଼ିନଥାଏ। ଏକୁଟିଆ ଖୁସିରେ ରହିବାର ଗୋଟେ ଆଧାର, ଯଦି ସେ ଜିତିବ ନିଜ ପାଇଁ, ହାରିବ ବି ନିଜ ପାଇଁ। ଯଦି ତୁମ ଶରୀରର କଷ୍ଟ କେହି ବାଣ୍ଟି ପାରିବେନି, ତେବେ ତୁମ ମନର ଦୁଃଖ କିଏ କେମିତି ବାଣ୍ଟିବ? କାରଣ ତୁମ ଦୁଃଖ ତ କାହାକୁ ଦେଖାଯାଇନଥାଏ ନା। କେହି କେହି କୁହନ୍ତି ଏକୁଟିଆ ମଣିଷ ଖୁସିରେ ରହିପାରିବେନି, କିନ୍ତୁ ସତ ଏଇଆ, ଏକୁଟିଆ ମଣିଷ ଖୁସିରେ ରୁହେ। ଯଦି ଆମେ ଆମ ନିଜର ସବୁଠୁ ଭଲ ସାଙ୍ଗ ହୋଇଯିବା ନା, ଆମକୁ କେହି ଦୁଃଖୀ କରିପାରିବେନି। ଯଦି ଆମେ ନିଜେ ନିଜର ସପୋର୍ଟ କରିବା, ଆମର କାହା ସାଥ ଦରକାର ନାହିଁ। ଏଇ ସ୍ୱାର୍ଥପର ଦୁନିଆରେ ଆମ ଉପରେ କିଛି ଅସୁବିଧା ଆସିଲେ ଆମେ ଗୋଟେ ସାହାଯ୍ୟ ଖୋଜନ୍ତି କି କିଏ ଆସୁ, ଆମକୁ ଅସୁବିଧାରୁ ଦୂର କରୁ, ଆମକୁ ସପୋର୍ଟ କରୁ, ଆମର ସାହାରା ବନୁ, ଆମ ଆଖିରେ ଲୁହ ପୋଛୁ, ଆମର ଧ୍ୟାନ ରଖୁ। ତୁମ ଆଖିର ଲୁହ ସିଏ ପୋଛିବ ଯଦି ତୁମେ ତା'ର କାମରେ ଆସୁଥିବ। ଏ ଦୁନିଆ ସମ୍ପର୍କରେ ନୁହେଁ, ବରଂ ସ୍ୱାର୍ଥରେ ବନ୍ଧା। ନିଜକୁ କମଜୋରି ମାନି ଅନ୍ୟକୁ ସାହସୀ ଭାବ, ସେଥିପାଇଁ ନିଜେ କମଜୋର ପଡ଼ିଯାଅ। ଯେବେ ନିଜକୁ ଆତ୍ମନିର୍ଭର ବନେଇବ, ଦେଖିବ ତୁମକୁ ଆଉ କେହି ବି ହରେଇ ପାରିବେନି। ତୁମକୁ ଖୁସିରେ ରହିବାର ଅଛି ତ କିଏ ଆସୁ, କିଏ ଯାଉ, କିଏ ଗାଳି ଦେଉ, କିଏ କିଛି ବି କହୁ, ତୁମକୁ କିଛି ଯାଏ ଆସେ ନାହିଁ। ଅନ୍ୟମାନଙ୍କ ପାଇଁ ଦୁଃଖ କରି ବଞ୍ଚିବା ଅପେକ୍ଷା ନିଜେ କେମିତି ଖୁସିରେ ବଞ୍ଚିବା ସେଇଟା ଶିଖ। ନିଜ ଖୁସି ପାଇଁ ନିଜକୁ ସ୍ୱାର୍ଥପର ହେବାକୁ ପଡ଼ିବ। ଲୋକମାନେ ଆସିବେ ତୁମକୁ ତଳେ ପକାଇବା ପାଇଁ, କିନ୍ତୁ ତୁମେ କେମିତି ଛିଡ଼ା ହୋଇପାରିବ ସେଇଟା ଭାବ। ଏ ଦୁନିଆ କଥା ଯେପର୍ଯ୍ୟନ୍ତ ଭାବୁଥିବ, ତୁମେ କେବେ ବି ଖୁସିରେ ରହିପାରିବନି। ନିଜକୁ ଯଦି ଖୁସିରେ ରଖିବାକୁ ଚାହୁଁଛ, ଖୁସିରେ ଦେଖିବାକୁ ଚାହୁଁଛ, ତ ନିଜକୁ ସମ୍ପୂର୍ଣ୍ଣ ରୂପେ ଏକୁଟିଆ କରିଦିଅ। ନିଜକୁ ଏମିତି ମଜବୁତ କରିଦିଅ କି ତୁମ ଜୀବନରେ ଯେତେ ଦୁଃଖ କଷ୍ଟ ଝଡ଼ ଝଞ୍ଜା ଆସୁ, ତୁମକୁ କେହି ବି ହଲେଇ ପାରିବେନି। ତେବେ ଦେଖିବ ତୁମେ ବହୁତ ଖୁସିରେ ଆଉ ଶାନ୍ତିରେ ରହିବ।